খালি জয়গুরু নুহে এতে বাবা সারথি সুর কত বাবা দেখি দেব যাইতে তো সারথি বাবা পাবো আগে যাইতে যাইলে ରାତି 12টା ନହେଲେ ନିଦ ହବ 12টା ବେଳକୁ ଖିଆ ହବ ତାପରେ ଶୁଆ ହବ ଯେହେତୁ ମୁଁ ବେଗିଏ ଡ୍ୟୁଟିରୁ ଆସିଛି ପ୍ରବଚନ କ'ଣ ଶୁଣିବ ପ୍ରବଚନ କଥା କ'ଣ ଠାକୁରଙ୍କ ମାର୍ଗ ଉପରେ ଠାକୁରଙ୍କ କଥା କାରଣ ଠାକୁରଙ୍କ ଉପରେ ଆଲୋଚନା ସମାଲୋଚନା କଲେ କେତେ ବାଟକୁ ଆଗେଇ ଯିବ ଏ କଥା ବର୍ତ୍ତମାନ ଆମର ଯାହା କି ପଡ଼ିଛନ୍ତି ବ୍ଲକ୍ କରିବାର ନାଇଁ କି ହଉ ଠିକ୍ ଅଛି ଏତିକିରେ ବ୍ଲକ୍ଟାକୁ ବନ୍ଦ କରିଦିଅ ପୁଣି ୟା ପରେ ଆଉ ଗୋଟେ ଷ୍ଟେପ୍ ନେବ।